ନିଜେ କିମ୍ବା ଘରର କୌଣସି ବି ସଦସ୍ୟ ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ କୌଣସି ରୋଗ ବ୍ୟାଧିରେ ପଡ଼ିଥାନ୍ତି, ଆଉ ଯେତେ ଔଷଧ କିମ୍ବା ଯେତେ ଡାକ୍ତରଙ୍କୁ ଦେଖେଇଲେ ମଧ୍ୟ ରୋଗ ଭଲ ହେବାର ନାଁ ଧରୁନି, ତେବେ ଆପଣ ଏହି ଉପାୟ ଗୁଡ଼ିକୁ କରନ୍ତୁ। ଆପଣଙ୍କର ତଥା ଆପଣଙ୍କ ପ୍ରିୟଜନଙ୍କ ଶରୀରରେ ଥିବା ପ୍ରତ୍ୟେକ ରୋଗ ବ୍ୟାଧି ଗୁଡ଼ିକ ନିଶ୍ଚୟ ଭଲ ହେବ। ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଆମେ ଆପଣମାନଙ୍କୁ ପ୍ରାୟ ଏପରି 10ଟି ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟ ଗୁଡ଼ିକ ଭିତରେ କି ଯଦି ଆପଣ କେବଳ ଗୋଟିଏ ଉପାୟକୁ ମଧ୍ୟ କରିଦିଅନ୍ତି, ତେବେ ଆପଣଙ୍କ ଶରୀରରେ ଥିବା ପ୍ରତ୍ୟେକ ରୋଗ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଭଲ ହେବ। ଏମିତିକି କୌଣସି ସଙ୍କଟାପନ୍ନ ରୋଗୀ ମଧ୍ୟ ଯଦି ଏହି ଉପାୟକୁ କରନ୍ତି, ତେବେ ରୋଗୀ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବେ। ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତି ଦୀର୍ଘ ଦିନ ପର୍ଯ୍ୟନ୍ତ ରୋଗରେ ପଡ଼ି ଅନେକ ଔଷଧ ଏବଂ ଅନେକ ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ରୋଗ ଭଲ ହେଉନି, ତେବେ ରୋଗୀ ଔଷଧ ସେବନ କରିବା ସହିତ ଏ ଉପାୟ ଗୁଡ଼ିକୁ କରନ୍ତୁ। ଦୀର୍ଘ ଦିନର ଅସାଧ୍ୟ ରୋଗରୁ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପରେ ମୁକ୍ତି ଦେବ। ତେବେ ଉପାୟ ନମ୍ବର 1, ଯଦି ପରିବାରର କୌଣସି ବ୍ୟକ୍ତି ରୋଗରେ ପଡ଼ିଛନ୍ତି ଆଉ ଔଷଧ ଖାଇବା ପରେ ମଧ୍ୟ ରୋଗ ଭଲ ହେଉନି, ତେବେ ଆପଣ ରବିବାର ଠାରୁ ଆରମ୍ଭ କରି ଲଗାତାର 3 ଦିନ ପର୍ଯ୍ୟନ୍ତ ଗୋଟିଏ ଅଟାର ଗୁଳା ଏବଂ ପାଣି ଲୋଟାଟିଏ ନେଇ ରୋଗୀର ମୁଣ୍ଡ ଉପରେ ତାକୁ ଉତାରି ପାଣିକୁ ଆପଣ କୌଣସି ଗୋଟେ ଗଛ ମୂଳରେ ଏବଂ ଅଟା ଗୁଳାକୁ ଗାଈକି ଖାଇବାକୁ ଦେଇଦିଅନ୍ତୁ। 3 ଦିନ ଭିତରେ ହିଁ ରୋଗୀ ଧୀରେ ଧୀରେ ସୁସ୍ଥ ହେବାକୁ ଆରମ୍ଭ କରିବେ। 3 ଦିନରେ ରୋଗ ଭଲ ହେଲେ ମଧ୍ୟ ଉପାୟ କରିବାକୁ ଆପଣ ଜମା ବି ଛାଡ଼ିବେନି, ଆଉ ଏ ଉପାୟ ଲଗାତାର ଆପଣ 3 ଦିନ ପର୍ଯ୍ୟନ୍ତ କରିବେ। ଫ୍ରେଣ୍ଡସ୍, ରୋଗ ଭଲ ହେଉନଥିଲେ କୌଣସି ଗୋଟେ ଅମାବାସ୍ୟା ଦିନ ସକାଳୁ ଆପଣ କିଛି ମେହେନ୍ଦିରେ ଅଳ୍ପ କିଛି ପାଣିକୁ ମିଶାଇ ତାକୁ ଆପଣ ଗୋଟେ ଚୌମୁଖୀ ଦୀପଟିଏ ବନେଇ ଦିଅନ୍ତୁ, ଆଉ ସେ ଦୀପରେ ଆପଣ 7ଟି ବିରିର ଦାନା, କିଛି ସିନ୍ଦୁର, 2 ବୁନ୍ଦା ଦହି ଏବଂ ଗୋଟେ ଲେମ୍ବୁକୁ ରଖି ଭଗବାନ ଶିବ ଏବଂ ଭୈରବଙ୍କ ଫଟୋକୁ ସ୍ଥାପନା କରି ପୂଜା କରିବା ସହିତ ଦୀପଟିକୁ ମଧ୍ୟ ଜଳାଇ ଦିଅନ୍ତୁ, ଏବଂ ରୋଗୀ ସୁସ୍ଥ ହେବାର କାମନା କରିବା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଗୋଟିଏ ମାଳା ଏବଂ ଭୈରବ ସ୍ତୋତ୍ରକୁ ପାଠ କରନ୍ତୁ। ଆଉ ଯେତେବେଳେ ଆପଣଙ୍କର ପୂଜାପାଠ ଶେଷ ହୋଇଯିବ, ନିଜ ଘରଠାରୁ ଦୂରରେ ଦକ୍ଷିଣ ଦିଗରେ ଥିବା କୌଣସି ଗୋଟେ ଶୁଖିଲା କୂଅରେ ଆପଣ ଲେମ୍ବୁ ସହ ସେ ସବୁ ସାମଗ୍ରୀ ଗୁଡ଼ିକୁ ପକାଇ ଦିଅନ୍ତୁ, ଆଉ ଘରକୁ ଫେରୁଥିବା ସମୟରେ ଆପଣ ପଛକୁ ଜମା ବି ଚାହିଁବେ ନାହିଁ। ସେହିଦିନ ଆପଣ ବ୍ରାହ୍ମଣକୁ ଭୋଜନ ଏବଂ ଦାନ ଦକ୍ଷିଣା ମଧ୍ୟ ଦିଅନ୍ତୁ, ଆଉ ତା ସହିତ କିଛି ଦିନ ପର୍ଯ୍ୟନ୍ତ ଆପଣ ପଶୁପକ୍ଷୀଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ଥିବା ପ୍ରତ୍ୟେକ ରୋଗ ବ୍ୟାଧି, ଭୂତପ୍ରେତ ବାଧା ତଥା ମାନସିକ ଅଶାନ୍ତି ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଯିବ। ଫ୍ରେଣ୍ଡସ୍, ଘରେ ରୋଗ ଭଲ ହେଉନଥିଲେ ଘରେ କିମ୍ବା ରୋଗୀର ରୁମ୍ରେ ଆପଣ ପ୍ରତିଦିନ ଗୋଟେ ଘିଅର ଦୀପଟିଏ ଜାଳନ୍ତୁ। ଜଳୁଥିବା ଦୀପର ଲୋଭ ବା ମୁହଁକୁ ଆପଣ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ହିଁ ରଖିବେ, ଆଉ ତା ସହ ରାତିରେ ରୋଗୀର ରୁମ୍ରେ ଆପଣ କର୍ପୂରକୁ ମଧ୍ୟ ଜାଳନ୍ତୁ। ଏହାଦ୍ୱାରା ରୋଗ ବ୍ୟାଧି ଗୁଡ଼ିକ ଦୂର ହେବା ସହିତ ଦୁଃସ୍ୱପ୍ନ ତଥା ପିତୃଦୋଷ ଦୂର ହୋଇ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଯଦି ରୋଗୀର ଅବସ୍ଥା ସଙ୍କଟାପନ୍ନ ରହିଥାଏ, ତେବେ ଆପଣ ପାଖାପାଖି 275 ଗ୍ରାମର କିଛି ଅଟାରେ ଆପଣ ଗୋଟା କଳା ରାଶି କିଛି ମିଶାଇ ତାକୁ ଗୋଟେ ରୁଟିଟିଏ ପ୍ରସ୍ତୁତ କରନ୍ତୁ, ଆଉ ରୁଟିକୁ ଆପଣ ଖୁବ୍ ଭଲ ଭାବରେ ସେକିବେ, ଯେପରି ରୁଟିଟି ଟିକେ ବି କଞ୍ଚା ନ ରୁହେ। ଆଉ ଏହାପରେ ଆପଣ ସେ ରୁଟିର ଗୋଟେ ପଟେ କିଛି ରାଶି ତେଲ ଏବଂ କିଛି ଗୁଡ଼କୁ ଲଗାଇ ରୁଟିଟିକୁ ଆପଣ ରୋଗୀର ମୁଣ୍ଡ ଉପରେ 7 ଥର ଉତାରି ରୁଟିଟିକୁ କୌଣସି ଗୋଟେ ପଣ୍ଡାକୁ ଖାଇବାକୁ ଦେଇଦିଅନ୍ତୁ। ମନେ ରଖିବେ ଆପଣ ରୁଟିକୁ କେବଳ ପଣ୍ଡାକୁ ହିଁ ଖାଇବାକୁ ଦେବେ, ମଇଁଷକୁ ନୁହଁ। ଏଥିପାଇଁ ଆପଣ ପୂର୍ବରୁ ପଣ୍ଡା କେଉଁଠି ଅଛି ତାକୁ ବୁଝିକି ରଖନ୍ତୁ, ଆଉ ଏ କାମ ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନ ହିଁ କରିବେ। ଦେଖିବେ ରୋଗୀ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବ। ଫ୍ରେଣ୍ଡସ୍, ଆମେ ଯେତେ ଗୁଡ଼ାଏ ବି ଉପାୟ ବିଷୟରେ କହୁଛୁ, ସେସବୁ ଆପଣ ନିଜର ସୁବିଧା ଏବଂ ରୋଗର ସ୍ଥିତିକୁ ଦେଖି ଆପଣ ନିଜ ସମୟ
ଅନୁସାରେ ହିଁ କରିବେ। ଏହା ବାଦ ଯଦି ରୋଗ ଭଲ ହେଉନଥାଏ ତେବେ ଆପଣ କୌଣସି ବି ଦିନ ସକାଳୁ 12 ହେବା ପୂର୍ବରୁ ହିଁ କିଛି ଦୁଗ୍ଧରେ କିଛି ପାଣିକୁ ମିଶାଇ ତାକୁ କୋସ୍ତ ଗଛ ମୂଳରେ ଅର୍ପଣ କରନ୍ତୁ। ଆଉ ସନ୍ଧ୍ୟାରେ ସେ ଗଛ ମୂଳରେ ଆପଣ ଗୋଟେ ଦୀପ ଏବଂ କିଛି ଧୂପକୁ ମଧ୍ୟ ଜାଳନ୍ତୁ। ଆପଣ ଏ କାମକୁ ଯେଉଁଦିନ ବି କରିବେ ଲଗାତାର 7 ପର୍ଯ୍ୟନ୍ତ କରିବେ, ଦେଖିବେ ଧୀରେ ଧୀରେ ରୋଗୀକୁ ଆରାମ ହେବାକୁ ଲାଗିବ। ଏହା ବ୍ୟତୀତ ରୋଗ ଭଲ ହେଉନଥିଲେ ଆପଣ ଶୁକ୍ରବାର ଦିନ ମୁଠେ କଳା ସୋଲା ବୁଟକୁ ପାଣିରେ ଭିଜେଇକି ରଖନ୍ତୁ। ଆଉ ଶନିବାର ଦିନ ସନ୍ଧ୍ୟାରେ ସେ ବୁଟକୁ ଖଣ୍ଡେ କଳା କପଡ଼ାରେ ଗୋଟେ ଲୁହାକଣ୍ଟା ଏବଂ ଗୋଟେ କଳା କୋଇଲାକୁ ରଖି ତାକୁ ଗୋଟେ ପୁଟୁଳି କରି ବାନ୍ଧି ଦିଅନ୍ତୁ। ଆଉ ସେ ପୁଟୁଳିକୁ ରୋଗୀର ମୁଣ୍ଡ ଉପରେ ଆପଣ 7 ଉତାରି କୌଣସି ଗୋଟେ ପୋଖରୀ ହେଉ କିମ୍ବା କୂଅରେ ନେଇକି ପକାଇ ଦିଅନ୍ତୁ। ଏହାକୁ ଆପଣ ଶନିବାର ଦିନ ହିଁ କରିବେ। ଆଉ ଏପରି ଆପଣ 3 ଲଗାତାର ହିଁ କରିବେ, ଦେଖିବେ ରୋଗୀ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବେ। ଫ୍ରେଣ୍ଡସ୍, ରୋଗୀର ମୁଣ୍ଡ ଉପରେ ଆପଣ ଖଣ୍ଡେ ଓସ୍ତ ଗଛର ଡାଳକୁ ବା କାଠକୁ ନେଇକି ରଖନ୍ତୁ। ଏହା ବି ରୋଗୀକୁ ଧୀରେ ଧୀରେ ସୁସ୍ଥ କରିବାରେ ସାହାଯ୍ୟ କରିବ। ଏହା ଛଡ଼ା ଯଦି ରୋଗ ଭଲ ହେଉନଥାଏ ତେବେ ଆପଣ କୌଣସି ଗୋଟେ ପୁରୁଣା ଠାକୁରଙ୍କ ମୃତ୍ୟୁ ଉପରେ ଘାସ ଉଠିଥିଲେ ତାକୁ ଶନିବାର ଦିନ ଆପଣ ଠାକୁରଙ୍କୁ ପୂଜା କରିବା ସହିତ ସେ ଘାସକୁ ନେଇ ଆସନ୍ତୁ। ଆଉ ଘାସକୁ ଆପଣ ଛାଇରେ ଶୁଖାଇ ଯେଉଁ ଘରେ ରୋଗୀ ଶୋଇଥିବ ସେ ଘରେ ଠାକୁରଙ୍କ ଫଟୋକୁ ସ୍ଥାପନା କରି ସନ୍ଧ୍ୟାରେ ଠାକୁରଙ୍କ ସାମ୍ନାରେ ଆପଣ ଘାସକୁ ଜଳାଇ ତାକୁ ଧୂପ ଆକାରର ଦେଖାନ୍ତୁ। ଆଉ ଧୂପ ଦେଉଥିବା ସମୟରେ ଆପଣ ଓମ୍ ମାଧବାୟ ନମଃ, ଓମ୍ ଅନନ୍ତାୟ ନମଃ, ଓମ୍ ଅଚ୍ୟୁତାୟ ନମଃ ଏ ମନ୍ତ୍ରକୁ ଆପଣ ଗୋଟେ ବେଳା ଜପ କରନ୍ତୁ, ଦେଖିବେ ରୋଗୀ ଶୀଘ୍ର ଭଲ ହେବାକୁ ଲାଗିବ। ଆଉ ଏ ସମୟରେ ଆପଣ ଦାନ ଧ୍ୟାନ କରିବା ସହିତ ରୋଗୀକୁ ଔଷଧ ସେବନ କରାନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ ସେ ଉପାୟ କରିବା ପରେ ଯେ କେବଳ ଆପଣଙ୍କ ରୋଗ ବ୍ୟାଧି ଗୁଡ଼ିକ ଦୂର ହେବନି ବରଂ ଘରର ଅଶାନ୍ତି, ଆର୍ଥିକ ସମସ୍ୟା ଏବଂ ପିତୃଦୋଷ ଗୁଡ଼ିକ ମଧ୍ୟ ଦୂର ହୋଇଯିବ, ବିଶେଷ କରି ଗ୍ରହ ଦଶା ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ କଟିଯିବ। ତେବେ ଆପଣ କ'ଣ କରିବେ ନା, ଆପଣ ପୂର୍ଣ୍ଣିମା ଦିନ ପୂର୍ଣ୍ଣିମାର ଚାନ୍ଦରେ କିଛି କ୍ଷୀରିକୁ ପ୍ରସ୍ତୁତ କରନ୍ତୁ। ଆଉ ସେ କ୍ଷୀରିରୁ କିଛି କ୍ଷୀରିକୁ ଆପଣ ଚନ୍ଦ୍ରମାଙ୍କୁ ଅର୍ପଣ କରିବା ସହିତ କିଛି କ୍ଷୀରି ନିଜ ପିତୃପୁରୁଷଙ୍କୁ ମଧ୍ୟ ଅର୍ପଣ କରନ୍ତୁ ଏବଂ ଆଉ କିଛି କ୍ଷୀରିକୁ ଆପଣ କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଏହିପରି ଯଦି ଆପଣ ବର୍ଷର ପ୍ରତ୍ୟେକ ପୂର୍ଣ୍ଣିମାରେ କରନ୍ତି ତେବେ ଗୃହ କ୍ଲେଶ, ରୋଗ ବ୍ୟାଧି ଏବଂ ବ୍ୟାପାରରେ ହାନି ଭଳି ସମସ୍ୟା ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଯିବ। ଫ୍ରେଣ୍ଡସ୍, ଏ ଉପାୟ ଗୁଡ଼ିକ ଭିତରୁ ଆପଣଙ୍କୁ ଯେଉଁ ଉପାୟ ବି ସମ୍ଭବ ହେଉଛି ସେ ଉପାୟକୁ ଆପଣ ନିଶ୍ଚୟ କରନ୍ତୁ, ଦେଖିବେ ଆପଣ ସର୍ବଦା ନିରୋଗ ଏବଂ ଆପଣ ସୁସ୍ଥ ହିଁ ରହିବେ।